ତା ତା ନାଁରେ ଲକ୍ଷେ ଟଙ୍କା ଆଣିବେ, ତାକୁ ଦେବେ 40,000, 50,000। ତାକୁ କହିବେ ପଇସା ପାଇଁ ଯଦି କହିବୁ, ତୁ ଏଠୁ ଯିବୁ ଟିଟଲାଗଡ଼। ତାକୁ ମାଉଜର ତା ମୁଣ୍ଡରେ ବି ଲାଗିଛି। ଏଇଟା ସେଇଟା ଫିଲ୍ମ, ଆମର ସଙ୍ଗୀତ ଇଣ୍ଡଷ୍ଟ୍ରି ସମସ୍ତେ ବି ଜାଣିଛନ୍ତି। ତା ମୁଣ୍ଡରେ ମାଉଜର ଲାଗୁଛନ୍ତି, ଧମକା। ଅର୍ଗାନାଇଜର ତାକୁ ଟ୍ୟାପ୍ କରି ତା ପଇସାଟାକୁ ହରଣ କରୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my ଖାଣ୍ଟି ଜଟଣୀ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଢେର ସାରା ଭଲ ପାଇବା ପୂର୍ବରୁ ମିଳିଥିଲା ରବି ଭାଇଙ୍କର ଏ ପୂର୍ବ ଭିଡ଼ିଓକୁ। ଯାହା ହଉ, ମୁଁ ଗୋଟେ ନୂଆ ପ୍ରୟାସ କରିଛି ଯେ ଜଟଣୀର କି ମୋ ଆଖପାଖ ଏରିଆର କିଛି ଲୋକଙ୍କ ସହିତ, ଭଲ ଲୋକଙ୍କ ସହିତ ଆପଣମାନଙ୍କୁ ସୁପରିଚିତ କରାଇବା ପାଇଁ। ସୋ ଫ୍ରେଣ୍ଡଙ୍କ ପାଖରେ ମୁଁ ଆଜି ଆସି ପହଞ୍ଚିଛି, ଯେ ଜଣେ ଏକାଧାରେ ଗୋଟେ ସୁନ୍ଦର କଳାକାର ଆଉ ଜଣେ ଭଲ ମଣିଷ ମଧ୍ୟ, ବାବୁ ଭାଇ, ବାବୁ ବେହେରା, ବାବୁ ଡିଜେ କହିଲେ ସମସ୍ତେ ଜାଣିବେ। ତ ତାଙ୍କ ପାଖରେ ଆସି ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ବାବୁ ଭାଇଙ୍କ ପାଖରେ। ବାବୁ ଭାଇ, ନମସ୍କାର। ଜୟ ଜଗନ୍ନାଥ ଶିବ ଭାଇ। ମୋ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ଆଜ୍ଞା ସେ ଭାଇ, କେମିତି ଅଛନ୍ତି? ବହୁତ ଭଲ ଅଛି ଆଜ୍ଞା। ଆଉ ଘରେ ସବୁ କେମିତି କଣ? ପ୍ରାୟ ସମସ୍ତେ ଭଲ ଅଛନ୍ତି। ବୋଉ ଅଛି, ମୋର ଗୋଟେ ପୁଅ ଆଉ ମିସେସ୍, ବହୁତ ବଢ଼ିଆ। ଆଉ ଘରେ ଭାଉଜଙ୍କ ସପୋର୍ଟ କେମିତି କଣ ଆପଣଙ୍କର ଏ ଲାଇନକୁ? କ'ଣ ପାଇଁ, ଏଇ ଲାଇନ୍ ପାଇଁ ତ? ଆଜ୍ଞା। ନାଇଁ ନାଇଁ, ଏଇ ଲାଇନ୍ ପାଇଁ ବହୁତ ସପୋର୍ଟ ଆଜ୍ଞା। ସପୋର୍ଟ ତ। ଆଉ ପୁଅ କଣ କରୁଛନ୍ତି ଆପଣଙ୍କର? ପୁଅ ପଢୁଛି, +2 ପଢୁଛି ସେଞ୍ଚୁରିଆନ। ଗୋଟେ ପୁଅ? ଆଜ୍ଞା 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 ଆଉ ଯେତେ ଦୂର ମୁଁ ଖବର ପାଇଥିଲି ଯେ ବାବା ଆପଣଙ୍କର କିଛି ଦିନ ତଳେ ବାବା ଏକ୍ସପାୟାର କରିଯାଇଛନ୍ତି ନା କଣ? ଆଜ୍ଞା। ଯାହା ହଉ, ଦୁଃଖିତର କଥା ଯେ ସେଭଳି ପରିସ୍ଥିତି ସହିତ ଭାଇ ମଧ୍ୟ ଅତିକ୍ରମ କରିଦେଇଛନ୍ତି। ଏବେ ବର୍ତ୍ତମାନ ସବୁ ଷ୍ଟେ ତ କିଛି ଅସୁବିଧା ନାହିଁ ଦେବାର, ଠିକ ଠାକ ଚାଲିଛି? ଆଜ୍ଞା ଆଜ୍ଞା ଯାହା ହଉ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭାଇଙ୍କର ବର୍ତ୍ତମାନ ଡଙ୍ଗାଟା ଠିକ ଠାକ ଚାଲିଛି ନା କଣ? ଆଜ୍ଞା। ଖାଲି କୂଳରେ ଲଗେଇବା ଟିକେ ବାକି ଚାଲିଛି ନା କଣ? ହଁ, ସେଇଆ, ଠିକ। ଭାଇ, କଳାକାର ଜୀବନକୁ କାହିଁ ଚୁଜ୍ କଲେ? କଳାକାର ମୋର ଗୋଟେ ପିଲାବେଳୁ ମୋର। ଆଜ୍ଞା, ଗୋଟେ କଥା ଆପଣ କହିବା ଭୁଲିଗଲେ। ମୋର ତ ଡିଜେ, କିନ୍ତୁ ବାବୁ ମେଲୋଡି କହିଲେ ମତେ ପ୍ରାୟ ଜଟଣୀ, ଓଡ଼ିଶା ସମସ୍ତେ ଜାଣିବେ। ରଘୁନାଥ ହେଉଛନ୍ତି ମୋର ପ୍ରଥମ ଗୁରୁ। ସେଇଠୁ ଶିଖି ଆଜି ମେଲୋଡିରେ ମୁଁ ଡ୍ରମ୍ ବଜାଏ, ଅକ୍ଟୋପ୍ୟାଡ୍ ବଜାଏ। ପ୍ରାୟ ମେଲୋଡି ବାବୁ କହିଲେ ମାନେ ଓଡ଼ିଶା ଫେମସ୍। ମାନେ ସେତେବେଳେ ଆପଣ ସେ ମେଲୋଡି ଲାଇନରେ ବହୁତ ଆଜ୍ଞା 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 ତ ସେ ଲାଇନରୁ କାହିଁକି ବିରତି ନେଇଗଲେ ଆପଣ? ମ୍ୟାରେଜ ପରେ ମତେ ଟିକେ କଷ୍ଟ ହେଲା। ଆଡ଼େ ଆଜି ଯଦି ବାଲେଶ୍ୱର, କାଲି କୋରାପୁଟ, କାଲି କୋରାପୁଟ ହେଲେ କାଲି ପାରାଦୀପ, ଏମିତି ମତେ କଷ୍ଟ ହେଲା। ମୁଁ ନିଜେ ମୁଁ ବିଶେଷ ଯେମିତି ମୋର ମ୍ୟାରେଜ ହେଲା, ଯେମିତି ସରିଲା ପରେ ମିସେସ୍ କହିଲେ, ନାଇଁ, ଆମେ ନିଜେ ଗୋଟେ କରିବା, ନିଜ ଧନ୍ଦା ନିଜେ କରିବା। ତେଣୁକରି ଏଇ ଚୁଜ୍ ଗୋଟେ ବାଛିଦେଲି ନା ନିଜେ ଓନର ହେବି, ନିଜେ ଇନଭେଷ୍ଟ କରି ଗୋଟେ ନିଜେ ସଂସ୍ଥା କଲି ଆଉ। ତାପରେ ସେ ଯୋଉ ଲାଇନକୁ ଆପଣ ପୁରା ବିରତି ଦେଇଦେଲେ ଆଉ ନା ସେ ନା, ଲାଇନକୁ ଆଉ ଗଲେନି? ବିରୋଧୀ ଦେଇନି। ବିରୋଧୀ ଚାଲିଛି, ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମ କଣ୍ଟ୍ରାକ୍ଟ ବି ଚାଲିଛି। ନା ନା, ବିରୋଧୀ କେମିତି ବି? ମୋର ପ୍ରଥମ ଗୁରୁ ଯେ ମୋର ହେଉଛି ମେଲୋଡି, ହେଉଛି ମୋର ପ୍ରଥମ, ମାନେ ତା ଯୋଗୁଁ ଆଜି ଏତେ ବାଟ, ସେଇଟାକୁ କେମିତି ଆଉ ଯାହା ବିରୋଧୀ ଦେବି? ଭାଇ ଖୋଲିକି କହିଦେଲେ ପୁରା ସମ୍ପୂର୍ଣ୍ଣ। ନାଇଁ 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 ଠିକ ଅଛି। ଆଉ ରହିଲା କଥା ଯୋଉ ଆମର କିଛି କଟକଣା ମଧ୍ୟ ଲାଗିଲା ଆପଣଙ୍କର ଏଇ ଡିଜେ ସଂସ୍ଥାକୁ, ଯୋଉ ପୋଲିସଙ୍କର କଟକଣା ଲାଗିଲା, ଯୋଉ ସାଉଣ୍ଡ ହଉ ଯାହା ହଉ, ସେଥିପାଇଁ ମଧ୍ୟ ତ କ୍ଷତିଗ୍ରସ୍ତ ଆପଣ ହେଇଥିଲେ? ନାଇଁ, ନିହାତି ଆଜ୍ଞା। କଟକଣା ସାଉଣ୍ଡ ସିଷ୍ଟମ ବନ୍ଦ ରହୁଛି ଆଉ ଫୁଲ୍ ସାଉଣ୍ଡରେ, ଫୁଲ୍ ଫେଜ୍ରେ ବାଜିବନି, ଯେହେତୁ ଏଇଟା ଗାଇଡ଼ଲାଇନ୍ ଅଛି। ପ୍ଲସ୍ ତା ଭିତରେ ରାତି 10ଟା ପରେ ବାଜି ପାରିବନି, ଏ ବହୁତ ଇଏ ଅଛି। ତାପରେ ଯୋଉ ଭାଇବ୍ରେସନ୍ ଯୋଉ ସାଉଣ୍ଡଟା ଆମେ ଆଜ୍ଞା ଯୋଉ କହୁଛେ ବାସ୍ ଜିନିଷଟା, ସେଇଟା ବି ଆଉ ୟୁଜ୍ ହେଉନି। ସେଇଟା ଗାଇଡ଼ଲାଇନ୍ରେ ସମସ୍ତେ ଏଇଟା ଆମେ କୌଣସି ଡିଜେ ବାଲା ବି ୟୁଜ୍ କରିପାରିବେନି। ତା ପାଇଁ ଆମ ପାଇଁ ଟିକେ ବଜେଟ୍ କମି ଯାଉଛି। ଫିର୍ ବି ଯାହା ଅଛି, ମୋ ଆମ ପେଟ ପାଟଣା ପାଇଁ ଠିକ୍ ଅଛି। ବୁଝିବା ଆମେ, ସରକାରଙ୍କ ନିଷ୍ପତ୍ତି ବି ଠିକ। ନା ନା, ନିହାତି ଏଇଟା ଯାହା ହଉ, ଭାଇ ନିଜେ ଆପ୍ରିସିଏଟ କଲେ ଗୋଟେ ମାନେ ଡିଜେ ର ମାଲିକ ହିସାବରେ ଯେ ସରକାର ବି ଯୋଉ ପଦକ୍ଷେପ ନେଇଛନ୍ତି ଆମ ସମାଜ ପାଇଁ, ପରିବେଶ ପାଇଁ ଠିକ ନା କଣ? ଯଦି ଆମେ ଡିଜେ ଲାଇନରେ କହିବା, ଆପଣ ସେଥିରେ କଣ କେମିତି କଣ ଅଛନ୍ତି ଆପଣ? ଡିଜେ ଲାଇନରେ ଜଟଣୀ ଡିଜେ ଆସୋସିଏସନର ମୁଁ ଅଛି ପ୍ରେସିଡେଣ୍ଟ, ଆଉ ପୁପୁନ, ସୁପ୍ରିମ ଲାଇଟ୍ ସାଉଣ୍ଡ ପୁପୁନ, ସିଏ ଅଛି, ସେକ୍ରେଟାରୀ ଅଛି। ଠିକ ଅଛି। ତାହେଲେ ଆମେ ବୁଝିବା ଯେ ବର୍ତ୍ତମାନ ଯୋଉ ଯାହା ସିଚୁଏସନ ଚାଲିଛି ସରକାରଙ୍କର ଗାଇଡଲାଇନ ହିସାବରେ, ଫିର ବି ଡଙ୍ଗା ଠିକ ଠାକ ଚାଲିଛି ଭାଇ? ଆଜ୍ଞା, ଆଜ୍ଞା। କିଛି ତ ମାନେ କଷ୍ଟ ହଉଛି, ଫିର ବି ଚାଲିଛି। ନା, କଷ୍ଟ ହଉଛି। କଷ୍ଟ କେମିତି ହଉନି? କଷ୍ଟ କଷ୍ଟ ତ ହଉଛି। ନିଶ୍ଚିତ। ନା ନା, କଷ୍ଟ ହଉଛି, ଫିର ବି ସଂସ୍ଥା ଚାଲିଛି। ନିହାତି ଭାବରେ ଯଦି 10 ଟଙ୍କାରେ ଗୋଟେ ରୋକ ଲାଗିବ, ତାହେଲେ ନିହାତି 10 ଟଙ୍କା ଯେତେବେଳେ 5 ଟଙ୍କାରେ ଆସିକି ପହଞ୍ଚିବ, ତ କଷ୍ଟ ନିହାତି ଭାବରେ ହବ। ଏଇଭଳି ଆଜିର ଯୋଉ ପପୁଲେସନ ଆଉ ଆଜିର ଯୋଉ ସବୁ ଭାଗବଡା ଜୀବନରେ ନା କଣ? ଆଜ୍ଞା, ତ ଆଜ୍ଞା। ଚାଲନ୍ତୁ, ସେ ଛାଡନ୍ତୁ ସେ କଥା। ଭଗବାନ କରନ୍ତୁ କେମିତି ଆପଣଙ୍କର ସେ ଯୋଉ ଲାଇନଟା ଭଲରେ ଚାଲୁ। ଆଜ୍ଞା ତ ଆଜ୍ଞା ଆମେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କଥା ହବା, ଯୋଉ କଳାକାର ଯୋଉ ଏଇ ରିସେଣ୍ଟ ଆମର ହ୍ୟୁମାନ ସାଗରଙ୍କର ମୃତ୍ୟୁ, ଅକାଳ ବିୟୋଗ ଘଟିଲା। ଆଉ ଖାସ କରିକି ବହୁତ କଳାକାର ଏମିତି ଅଛନ୍ତି ଯୋଉମାନଙ୍କର ଅକାଳ ବିୟୋଗ ଘଟୁଛି, ଆଉ ଖାସ କରିକି ରୋଗରେ ଘଟୁଛି। ତ ଭାଇ, ସେଥିପାଇଁ ଆପଣ କଣ କହିବେ? କଣ ତାର କାରଣ ଆଉ କଣ ଟିକେ ଗୋଟେ କହିବା କଥା? ନିହାତି ଗୋଟେ ବହୁତ ବଡ଼ ଦୁଃଖଦାୟକ କଥା କହିଲେ। ହ୍ୟୁମାନ ସାଗର, ତାଙ୍କ ସାଙ୍ଗେ ବି ମୁଁ ପ୍ରୋଗ୍ରାମ୍ କରିଛି। ମୋର 10ଟା 12ଟା ଷ୍ଟେଜ୍ ସେ କରିଛନ୍ତି। ଆମର କୁଦିଆରିରେ ବି ଦୁଇ ଦୁଇଟା ଶୋ ସେମାନେ କରୁଛନ୍ତି। ଯେଉଁ କହୁଛନ୍ତି ତାଙ୍କ ନାଁରେ ଯେଉଁ ଗୋଟେ ଭାଇରାଲ ହେଉଛି, ନିଶା ଖାଇକି ହ୍ୟୁମାନ ଭାଇ ଚାଲିଗଲେ, ନାଇଁ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ହେଉଛି, ଏଇ ଯେଉଁ ଜିନିଷ ହେଉଛି, ଏଇଟା ରାତି ଅନିଦ୍ରାର ଇଫେକ୍ଟ। ଏଇଟା ରାତି ଅନିଦ୍ରା ଯୋଗୁଁ। ରାତି ଅନିଦ୍ରା ହେଲେ ଆପଣମାନେ 10ଟା ପରେ ଶୋଇଲେ, ଆମେ 10ଟା ପରେ, 10ରୁ ସକାଳ 6 ପର୍ଯ୍ୟନ୍ତ ଆମେ ଚାଲିଲୁ, ଷ୍ଟେଜ୍ କଲୁ, ଡ୍ରାମା କଲୁ, ଗାଇଲୁ, ଏମିତି ଅଗରା ବଗରା ହେଇକି ଚାଲିଲୁ। ଏଇ ରାତି ଅନିଦ୍ରା ହିଁ ତାକୁ ଇଫେକ୍ଟ ପକେଇଲା ଏଇଟା। କିନ୍ତୁ ଯୋଉ ଭାଇରାଲ ହେଉଛି ଯୋଉ ନିଶା, ସେ ନିଶାର ପ୍ରଭାବ ଏଇଟା କିଛି ନାହିଁ ଆଜ୍ଞା। ତାହେଲେ ଠିକ ଅଛି। ଆଉ ବର୍ତ୍ତମାନ ଯୋଉ ଆମେ ଯୋଉ ଶୁଣୁଛେ, ଯୋଉ ସୋସିଆଲ ମିଡିଆରେ ତାଙ୍କ ମ୍ୟାନେଜର ତାଙ୍କ ଆକାଉଣ୍ଟଟାକୁ ସେ ଦେଖୁଥିଲେ, ତାପରେ ଦୁଇରେ ତାଙ୍କ ମା ବି ଆଲିଗେସନ ଦେଖାଉଥିଲେ ଯେ ମୋ ପୁଅକୁ ମାରିଦେଲେ, ବୁଝିଲୁ ନା? ତାପରେ ଏସବୁ ଜିନିଷକୁ ଆପଣ କଣ କହୁଛନ୍ତି? କିଛି ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି ନା ନାଇଁ? ଏମିତି କିଛି ହେଇଛି? ନିହାତି ଅନ୍ୟାୟ ଅଛି, ନିହାତି। ଆଉ ଯୋଉ ମ୍ୟାନେଜର ଯୋଉ ତାଙ୍କ ମାକୁ ଯୋଉ ଖରାପ ବ୍ୟବହାର କଲେ, ଦୁର୍ବ୍ୟବହାର କଲେ, ସେଇଟା ବି ତ ନା ସେ ନାଇଁ? ମ୍ୟାନେଜର, ଏଇ ଯୋଉ କଥା, ଏଇଟା ମ୍ୟାନେଜର ମ୍ୟାନେଜର ସେଇଟା ହ୍ୟାଣ୍ଡେଲ କରୁଥିଲେ। ଯେହେତୁ ହ୍ୟାଣ୍ଡେଲ କରୁଥିଲେ, ତାକୁ ହ୍ୟୁମାନ ସାଗର ଗୋଟେ ମାନେ ତାଙ୍କର ମୁଖ୍ୟ ହେଲା ସେମାନେ ଗାଇବା, ଗୀତ ଷ୍ଟେଜରେ ଗାଇବେ, ତାଙ୍କ ପରଫର୍ମାନ୍ସ କେମିତି ଭଲ ହବ, ଲୋକ କେମିତି ତାଙ୍କୁ ବାହା ବାହା କରିବେ। ବାସ୍, ବାସ୍। କିନ୍ତୁ ପଇସା ପ୍ରତି ବି ଯେହେତୁ ତାଙ୍କୁ ଅନ୍ୟାୟ କରାଗଲା, ଯେହେତୁ ସେ ଟିଟିଲାଗଡ଼ ଲୋକ, ଟିଟିଲାଗଡ଼ ଲୋକ ତାକୁ ଧମକେଇଲେ, ତାଙ୍କୁ ଧମକେଇଲେ। ପଚାରିବେ, ଏଇଟା ଇଣ୍ଡଷ୍ଟ୍ରି ସମସ୍ତେ ତାକୁ ଧମକେଇଲେ। ତା ନାଁରେ ଲକ୍ଷେ ଟଙ୍କା ଆଣିବେ, ତାକୁ ଦେବେ 40,000, 50,000, ଆଉ ଏମିତି ଧମକେଇଲେ। ଯଦି ପଇସା ପତ୍ରି, ପଇସା ପାଇଁ ଯଦି ଇଏ ତାକୁ ସେ ଜୋର କରେ, ତାକୁ କହିବେ ପଇସା ପାଇଁ ଯଦି କହିବୁ, ତୁ ଏଠୁ ଯିବୁ ଟିଟିଲାଗଡ଼। ତାକୁ ମାଉଜର ତା ମୁଣ୍ଡରେ ବି ଲାଗିଛି। ଏଇଟା ସେଇଟା ଫିଲ୍ମ, ଆମର ସଙ୍ଗୀତ ଇଣ୍ଡଷ୍ଟ୍ରି ସମସ୍ତେ ବି ଜାଣିଛନ୍ତି, ତା ମୁଣ୍ଡରେ ମାଉଜର ଲାଗୁଛି। ଧମକା ପ୍ରାୟ କିଛିଟା ଅର୍ଗାନାଇଜର ତାକୁ ଟ୍ୟାପ୍ କରି ତା ପଇସାଟାକୁ ହରଣ କରୁଛି ଆଜ୍ଞା। ତା ପ୍ରତି ବହୁତ ଅନ୍ୟାୟ ହେଇଛି, ବହୁତ ସେଇଟା ଅନ୍ୟାୟ। ତାର ଯାହା ନିଷ୍ପତ୍ତି, କାହିଁକିନା ଏଇ ଯୋଉ ଭଗବାନ ଦାଣ୍ଡରେ ତ କେହି ଆଜିକା ଡେଟ୍ରେ ଯାଇନାହାନ୍ତି। ଯେଉଁ କର୍ମ ସେ ଫଳ ପାଇଛି। ତ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯଦି ଗୋଟେ କଳାକାର ଲାଇନକୁ ଦେଖିବା, କଳାକାର ଲାଇନକୁ ଆପଣ କଣ ସଚେତନ କରାଇବେ ଯେ କଳାକାର ଯଦି ହବ ତାହେଲେ କଣ କଣ ଗୁଣଟା ଆପଣେଇବା ଦରକାର? ଏଇଟା ହେଉଛି ମା ସରସ୍ୱତୀଙ୍କର ଗଡ୍ ଗିଫ୍ଟ ଆଜ୍ଞା। ସମସ୍ତେ ଆଜ୍ଞା କଳାକାର ହେଇପାରିବେନି। ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, ତାଳି ଠିକ୍ରେ ବି ବଜେଇ ପାରିବେନି। ଏଇଟା ଗୋଟେ ସରସ୍ୱତୀଙ୍କର ଗଡ୍ ଗିଫ୍ଟ। ସମସ୍ତେ ଆଜ୍ଞା କଳାକାର ହେଇପାରିବେନି, ଆଉ ସମସ୍ତେ ବିଜନେସମ୍ୟାନ୍ ବି ହେଇପାରିବେନି। ଏଇଟା ହେଉଛି ମାଙ୍କର ଯେ ଏଇଟା ଇଏ ମାଙ୍କର ଆଶୀର୍ବାଦ ଥିବ, ସେ ଗୋଟେ କଳାକାର ହେଇଯିବ। ଆଉ ବହୁତ ତାର ସଂଯୋଗ, ତାର ପାଠ ଅଛି ଆଜ୍ଞା। ଆମେ ଯେମିତି ଯାଉଛେ ଚାଟଶାଳୀରୁ, ଆମେ ଯାଉଛେ କଲେଜ, ଯେମିତି ପଢୁଛେ, ୟାର ବି ସଙ୍ଗୀତର ସେମିତି ପାଠ ଅଛି। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଅଛି, ତାର କୋର୍ସ ଅଛି ଆଜ୍ଞା। କୋର୍ସ କଲେ ସେ ନିଶ୍ଚୟ ସକ୍ସେସ୍ ହେବେ। ହ୍ୟୁମାନ ସାଗର ବହୁତ ଷ୍ଟ୍ରଗଲ୍ କଷ୍ଟ କରୁଛନ୍ତି। କରୁଥିଲା। ବହୁତ ଆଜ୍ଞା କଷ୍ଟ କରୁଛନ୍ତି। ନିହାତି, ନିହାତି। କଷ୍ଟ ନ କଲେ ଏଇଟା ସେ କଷ୍ଟର ଫଳ ଆଜ୍ଞା ପାଇବେନି। ଆଜି ଯେଉଁମାନେ ଆଜି ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ଇରା ମହାନ୍ତି ହଉ, ଅସୀମା ପଣ୍ଡା ହଉ, ଅନ୍ତରା ଚକ୍ରବର୍ତ୍ତୀ ହଉ, ହ୍ୟୁମାନ ସାଗର ହଉ, ଯେମିତି ରେଖା ପାଢ଼ୀ ହଉ, ଏମାନେ ସାଧନା କରିଛନ୍ତି ଆଜ୍ଞା। ନିହାତି ଭାବେ, ନିହାତି, ନିହାତି। ବିନା କଷ୍ଟରେ ତ କେହି ଫଳ ନାଇଁ, ପାଇବେନି। ନାଇଁ ନାଇଁ ଆଜ୍ଞା, ସାଧନା ନ କଲେ କେମିତି ଫଳ ପାଇବେ? ଏଇଟା ବହୁତ ସାଧନା। ଆଉ ଭାଇ ଗୋଟେ ବଢିଆ ସୁନ୍ଦର କଥାଟା କହିଲେ, ବିନା କଷ୍ଟରେ ବିନା ସାଧନାରେ କେହି ସକ୍ସେସ ପାଇବାଟା ଇମ୍ପସିବଲ, ନା କଣ? ଠିକ ଆଜ୍ଞା, କଥା। ଆଜ୍ଞା। ଯେମିତି କି ଭାଇ ନିଜ ଲାଇଫରେ ମଧ୍ୟ ସେଇଟା କରିଚାଲିଛନ୍ତି। ଭାଇ, ଆଗକୁ କଣ କେମିତି କଣ ପ୍ଲାନିଂ ଆଗ? କାହିଁକି ନା ଆପଣ ବୟସ କେତେ ହେଲା? ବୟସ ହଉଛି 52। ନା ମିଛ ଲୁଚଉଛନ୍ତି? ନା ନା ନା, ଆଜ୍ଞା ଆଜ୍ଞା, ବୟସ ଲୁଚିବେ ଆଜ୍ଞା କି? ମତେ 52। ନା ନାଇଁ, ପ୍ରକୃତ କଥା ହଉଛି କଣ, ଭାଇକି ଯେତେବେଳେ ମୁଁ କହିଲି ଭାଇ ଗୋଟେ ଭିଡିଓ କରିବା, ଭାଇ ରେଡି ରେଡି, ଭାଇ ମୁଁ ରେଡି। କହିଲେ ମୁଁ ସେଭିଂ ହେଇଯିବି, କାହିଁକି ଲୋକମାନେ କାଳେ ଭାବିବେ ମୁଁ ବୁଢା ହେଇଗଲେଣି। କିନ୍ତୁ ଭାଇଙ୍କର ଆକ୍ଚୁଆଲି ଜଣା ପଡୁଛି ଆପଣଙ୍କୁ ଭାଇ ବୁଢା ହେଇଗଲେଣି ବୋଲି? ମତେ ତ ଲାଗୁଛି ସେଇ 35 କି 40। ନାଇଁ ଆଜ୍ଞା, ବୟସ ଲୁଚେଇ ଆଜ୍ଞା, ବୟସ ତ ଲୁଚେଇ ହେବ ନା। 52, ଆଉ ପୁଅକୁ ମୋର 17 ବର୍ଷ ଚାଲିଲା। ତାହେଲେ ଆଗକୁ କଣ ପ୍ଲାନିଂ ଭାଇ? ବର୍ତ୍ତମାନ ତ ଆପଣ ମାନେ ଜାଣିଥିବେ, ଆଜିକା ଡେଟ୍ ରେ ଲୋକ ଏତେ ବର୍ଷ ବଞ୍ଚୁନାହାନ୍ତି। 100 ବର୍ଷ ବଞ୍ଚୁଛନ୍ତି? ନାଇଁ ନାଇଁ। 52 ହେଇଗଲାଣି ମାନେ ଭଗବାନ କରନ୍ତୁ ଭାଇଙ୍କର ସୁସ୍ଥ ସବଳରେ ଗାଡିଟି ଚାଲୁ, ହଉ, ପ୍ରଭୁ। ଟଙ୍କାଟି କୂଳରେ ଲାଗୁ। ଆଗକୁ ପ୍ଲାନିଂ କଣ? ଯଦି ଗୋଟେ ପ୍ଲାନିଂ କଥା କହିଲେ, ମୁଁ ଗୋଟେ କହୁଛି ତ, ତ ସାଉଣ୍ଡ ସିଷ୍ଟମ ଅଛି, ଏଇଟା ବି ମୋର ଲାଇଫ ଟାଇମ୍ ପାଇଁ ଚାଲିଗଲା। ଆଉ ଗୋଟେ ଯଦି ମୁଁ ଆଜି ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରିବାକୁ ଚାହୁଁଛି, ମୋର ଗୋଟେ ସରସ୍ୱତୀ ପୂଜାକୁ ମୋର ମିସେସ୍ ଗୋଟେ ଆମର ସ୍କୁଲ ସାମ୍ନା, ଏଇଟା ହେଉଛି ଦିବ୍ୟଶୀଳ କମ୍ପ୍ଲେକ୍ସ, ସେ କମ୍ପ୍ଲେକ୍ସ ଭିତରେ ଗୋଟେ ଲେଡିଜ୍ କର୍ଣ୍ଣର ଖୋଲିବାକୁ ଖୋଲା ହବ। ଯାଅ, welcome. Welcome, ଖୋଲିବ ସେଇଟା। ଆଗୁଆ ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଆଗୁଆ ଡିକ୍ଲେୟାର। ଭାଉଜଙ୍କ ପ୍ରପର୍ଟି, ଆପଣ ଭାଉଜଙ୍କ ପ୍ରପର୍ଟି ଉପରେ କାହିଁକି ଏତେ ନଜର ଦଉଛନ୍ତି? ନାଇଁ ନାଇଁ ନାଇଁ, ତା ଯୋଗୁଁ ମୁଁ, ମୋ ଯୋଗୁଁ ସିଏ। ଆଉ ତା ତା ଭାଇ, ଶିବ ଭାଇ, ଆଉ ଆପଣ ଯୋଉ କହିଲେ, ତା ଇଏ ମାନେ ତା ମାନେ କୋଅପରେସନ ଯୋଉ ଥିଲା, ତା ତା ଇଏରେ ମୁଁ ଆଜି ଏତେ ବାଟ ହେଇଛି। ନାଇଁ, ଭଗବାନ କରନ୍ତୁ। ନାଇଁ ନାଇଁ, ଠିକ କଥା। ଗୋଟେ କଥାରେ ଅଛି, ଯୋଉ ଚକା ମାନେ ଗାଡି, ସାଇକେଲ ର ଦିଟା ଚକା ବିନା ଗୋଟେ ସାଇକେଲ ଚାଲିବ ଆଜ୍ଞା, ଆଜ୍ଞା, ଆଜ୍ଞା। ନିହାତି ଭାବରେ ଆପଣ ଯୋଉ କଥାଟା କହିଲେ ମୁଖ୍ୟ କଥା। ଆଜ୍ଞା, ଆଜ୍ଞା। ଗୋଟେ ପୁରୁଷର ସଫଳତା ପଛରେ ସ୍ତ୍ରୀର ହାତ ଅଛି, ସ୍ତ୍ରୀର ସଫଳତା ପଛରେ ପୁରୁଷର ମଧ୍ୟ ହାତ ଅଛି। ନିହାତି, ଆଜ୍ଞା। ଏଇଟା ଉଭୟ ପରିପୂରକ, ଏଇଟା ତ ନିହାତି ଭାବରେ। ଯାହା ହଉ, ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଲାଇଫ ଟା ପୁରା ଆଗକୁ ପୁରା ବିନ୍ଦାସ ରୂପେ ଚାଲୁ। ଗଲାବେଳେ ଆମକୁ ଭିଉଅର୍ସ ମାନଙ୍କ ପାଇଁ କଣ ବିପଦ କହିବେ? ଭିଉଅର୍ସ ପାଇଁ ମୁଁ କହୁଛି, ପ୍ରଭୁ 2000 ଏଇ ତ ହେଇଗଲା, ଡିସେମ୍ବର 4 ତାରିଖ ହେଇଗଲା, 4 ତାରିଖ ନା ଆଜି? ହଁ। ହଁ, ଭାଇ ଡିସେମ୍ବର ବାଲ କମେଇବାରେ ଏତେ ବ୍ୟସ୍ତ, ଡେଟ୍। ନା ନା, 4 ତାରିଖ। ସମସ୍ତେ ଯାହା ତ ଆମେ ତ ଆମ ନିଜ କର୍ମ ଆମ ନିଜ ହାତରେ। ପ୍ରଭୁ ସମସ୍ତେ ନିଶା ପାଣି ସେବନକୁ ସେଇଟାକୁ ଟିକେ ବନ୍ଦ କରନ୍ତୁ ଆଉ ଟିକେ ଠାକୁରଙ୍କ ପ୍ରତି ମାନେ ଧ୍ୟାନ ଭକ୍ତି ଭାବ। ଭକ୍ତି ଭାବ ଟିକେ ରଖନ୍ତୁ। ହେଲେ ପ୍ରଭୁ ଜଗା, ପ୍ରଭୁ ସେଇ ଜଗା ଚାହିଁଲେ ଆମକୁ କିଛି ଅସୁବିଧା ନାହିଁ, ସବୁ ସବୁ ସେ ଆମକୁ ସବୁ ପାର କରିଦେବ। ଟିକେ ମୋର ଏତିକି, ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋ ଗୁରୁଜନମାନଙ୍କୁ ଏତିକି ଯେ ଠାକୁରଙ୍କ ପ୍ରତି ଟିକେ ଭକ୍ତି ରହୁ, ବାସ୍। ଯାହା ହଉ, ବଢିଆ। ଆମେ ଭାଇଙ୍କ ସହିତ ଆଜି କଥା ହେଇକି ବହୁତ ଭଲ ଲାଗିଲା। ମତେ ବି ପୁରା ଆତ୍ମା ତୃପ୍ତି ଲାଗିଲା। ଭାଇ ଏତେ ଖୋଲା, ମୁଁ ଭାବୁଥିଲି ଭାଇ ଟୋକା ଅଛନ୍ତି ବୋଲି, କିନ୍ତୁ ପ୍ରକୃତରେ ଜୟ ଟୋକା ଜଗନ୍ନାଥ। ଅଛନ୍ତି, ମୁଁ ଆଜି ଆଇଲି। ତ ଭାଇ, ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ ସହିତ ଆସିବାଟା। ଆଉ ଭାଇ, ଯଦି କେବେ ଭାଇ। ସୁଯୋଗ ମିଳେ, ଆପଣଙ୍କ ସହିତ ପୁଣି ଗୋଟେ ବଢିଆ ସୁଯୋଗ ମୋମେଣ୍ଟ। ଭାଇ, ଭିଡିଓଟା କେମିତି ଲାଗିଲା? ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ ଆଜ୍ଞା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you.